ପିସିର ସରକାରୀକରଣ। ପିସି ନଦେଲେ ଫାଇଲ ଆଗକୁ ବଢ଼ୁନି। ଲୁଚା ଚୋରା ନୁହେଁ, ଖୁଲମ ଖୁଲା। ଜେଇ ଓ ଏସଟିଓ ନେଉଛନ୍ତି ପିସି। ଠିକାଦାର ଖୋଲିଦେଲେ ପୂର୍ତ୍ତ ବିଭାଗର ଦୁର୍ନୀତି ପେଡ଼ି। ରାଜ୍ୟ ସରକାରଙ୍କ ପିସି ମଷ୍ଟଅପ୍ର ଉଡ଼ିଲା ଧଜିଆ। ନିଜେ ଠିକାଦାର ଖୋଲିଦେଲେ ପିସି ଦୁର୍ନୀତିର ଗୁମର। ଜେଇ ଓ ଏସଟିଓ ନେଇଛନ୍ତି 12% ପିସି। ଟିକେ ଭଲ କରି ଦେଖନ୍ତୁ ଏହି ଲେଖାକୁ, ଆଉ କେହି ନୁହନ୍ତି, ୟାକୁ ଲେଖିଛନ୍ତି ଖୋଦ୍ ଠିକାଦାର। ଏ ହେଉଛି ଗଞ୍ଜାମ କବିସୂର୍ଯ୍ୟନଗର ଏନ୍ଏସିର 12 ୱାର୍ଡ ଅରବିନ୍ଦ ନଗରରେ ନଗର ଉନ୍ନୟନ ବିଭାଗର ଉନ୍ନତି ଯୋଜନାରେ ନିର୍ମାଣ ହୋଇଥିବା ଅରବିନ୍ଦ ନଗର ଗୋଷ୍ଠୀ କେନ୍ଦ୍ରର ଦୃଶ୍ୟ। 2018 ମସିହାରେ 3,39,000 ଟଙ୍କାରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହୋଇଥିଲା ଏହି ଗୃହ। ହେଲେ ଠିକାଦାର କରିଥିବା କାମ ବାବଦକୁ ବିଲ୍ ପୈଠ ନ ହେବାରୁ କାନ୍ଥରେ ଲେଖିଦେଲେ ପୂର୍ତ୍ତ ବିଭାଗର ପିସି ଗଣିତ। ଜେଇ ଓ ଏସଟିଓ 27,000 ଟଙ୍କାର ପିସି ନେଇଥିବା ଖୁଲମ ଖୁଲା କହୁଛନ୍ତି ଠିକାଦାର। 3,39,158 ସେଇ 2,00,000 ଚିଲିଟା ବିଲ୍ ହେଇଛି, ସେତିକି ଭିତରେ 58,000 ଟଙ୍କା ପିସି ଜେଇ ଏସଡିଓ ନେଇଛନ୍ତି। ପିସି ନେଇଛନ୍ତି। ଗୋଷ୍ଠୀ କେନ୍ଦ୍ର ନିର୍ମାଣର 3 ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଲୋକଙ୍କ କାମରେ ଆସୁନି। ଠିକାଦାର କହୁଛନ୍ତି ମୋ ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ଚାବି ଦେବି ନାହିଁ। ସେପଟେ ପୂର୍ତ୍ତ ବିଭାଗ ଅଧିକାରୀଙ୍କ କହିବା ହେଲା ଅନୁଧ୍ୟାନ କରାଯିବ। ତାଙ୍କ ଭିତରେ ଟଣାଟଣ କରି ସେ ଆମର PWD ଅଫିସ ସେମାନେ ଟାଣୁଛନ୍ତି, ସେଇଟା ହେଉଥିବ କି ନ ହେଉଥିବ ସେଇଟା ମୁଁ କେମିତି କହେ। ସିଏ କଣ୍ଟ୍ରାକ୍ଟର ପାଇନି, ଯିଏ ପାଇନି ପଇସା ପାଇନି ସିଏ ତାର ଲେଖିଲା। ସେ 2018 ମସିହାର କାମ, ସେ ବିଷୟରେ ମୁଁ କହିପାରିବି କି? କାମ ଆସିଲା 2018 ମସିହାରେ ଆସିଲାଣି, 18 ମସିହାରେ ଆସିଲାଣି, ଆଜିକି 4 ହେଲାଣି, ହସ୍ତାନ୍ତର ହେଇପାରୁନି ଆମ ହାତକୁ, ଚାବି ରୁମ୍ ଆସୁନି। ଯଦି ଚାବି ମାଗିବାକୁ ଗଲେ ସିଏ କହୁଛି ମୋର ଯେତିକି ଯିଏ ପଇସା ଲେଖା ହେଇଛି ସେ ପଇସା ମୋତେ ଦେଲେ ଏକା, ନ ତ ଗାଁ ତରଫରୁ ତୁମେ ଦେଇଦେଲେ ମୁଁ ଦେଇଦେବି। ସେ ଘରର ଚାବି ଏପର୍ଯ୍ୟନ୍ତ 2 ହେଲା ଘର ତିଆରି ହେଇଛି, ଏପର୍ଯ୍ୟନ୍ତ ଚାବି ଆମକୁ ସାହିବାସିନ୍ଦକୁ ହସ୍ତାନ୍ତର ହେଇପାରିନାହିଁ। କେଉଁ କଣ୍ଟ୍ରାକ୍ଟର ନେଇଥିଲେ, କେବେ କଲେ, କେବେ ସରିଲା ତା'ର ଚାବି ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଲୁଚା ଚୋରାରେ ଚାଲିଥିବା ପିସି କାରବାର ଏବେ ଖୁଲମ ଖୁଲା। ପିସି ନଦେଲେ ହେଉନି କାମ, ଯାହାର ପ୍ରମାଣ ହେଲା ଗଞ୍ଜାମ କବିସୂର୍ଯ୍ୟନଗରର ଏହି କୋଠା। ବଡ଼ ପ୍ରଶ୍ନ, 27,000 ଟଙ୍କାର ପିସି କାରବାର ସମ୍ପର୍କରେ ତଦନ୍ତ କରିବ ତ ପୂର୍ତ୍ତ ବିଭାଗ? ପିସି ନେଇଥିବା ଅଧିକାରୀ ସାମ୍ନାକୁ ଆସିବେ ତ? କେବେ ଗାଁ ଲୋକଙ୍କୁ କୋଠା ଚାବି ହସ୍ତାନ୍ତର କରିବ ପ୍ରଶାସନ? ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।